हाय वेलकम टू कवि एंटरटेनमेंट यूट्यूब चैनल को गुड मॉर्निंग ऑल ऑफ यू। खुद को मत बदलो किसी को दिखाने के लिए। खुद को मत बदलो किसी को दिखाने के लिए। खुद मगर खुद को बदलना चाहिए तो बदलो आपका लक्ष्य को पाने के लिए। समझे? खुद को मत बदलो किसी को दिखाने के लिए, लेकिन खुद को बदलाना चाहिए तो बदलो आपका लक्ष्य को पाने के लिए। जिते तुम मो कहया कथा ହେଲା ଯେ ଆପଣମାନେ କାହା କଥାରେ ବଦଳି ଯାଆନ୍ତୁ ନାହିଁ କି ନିଜକୁ ଅନ୍ୟର କଥାରେ ଅନ୍ୟର ଇସାରାରେ ବଦଳାଇବାକୁ ଚେଷ୍ଟା କରନ୍ତିନି। ସ୍ପେଶିଆଲି କହିବାକୁ ଗଲେ ନିଜକୁ ଅନ୍ୟ ପାଇଁ ଆପଣ କେବେ ବି ପରିବର୍ତ୍ତନ କରନ୍ତୁନି। ଆପଣଙ୍କର କ୍ୟାରେକ୍ଟର, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଆଟିଚ୍ୟୁଡ଼, ଆପଣଙ୍କର ବିହେଭିଅର, ଆପଣଙ୍କର ଏଭ୍ରିଥିଙ୍ଗ ଯାହା ବି ଆପଣଙ୍କର ବର୍ତ୍ତମାନ ଅଛି, ଆଗରୁ ଆପଣଙ୍କର ଚାଲିଛି ଯେଉଁ ଜିନିଷକୁ, ଯେଉଁ ଏବିଲିଟିକୁ ନେଇକି ଆପଣମାନେ ଚାଲୁଛନ୍ତି, ତାକୁ ଆପଣ କାହା ପାଇଁ ବଦଳାଇବାକୁ ଚେଷ୍ଟା କରନ୍ତୁନି କି କାହାକୁ ଦେଖେଇ ହେବା ପାଇଁ ଆପଣଙ୍କୁ ବଦଳାନ୍ତୁ। ଆପଣଙ୍କ କ୍ୟାରେକ୍ଟରକୁ, ଆପଣଙ୍କ ଏବିଲିଟିକୁ ବଦଳାନ୍ତୁ ନାହିଁ। ଯଦି ବଦଳାଉଛନ୍ତି ତାହେଲେ ସେତେବେଳେ ବଦଳାନ୍ତୁ କି ଏଇଥିପାଇଁ, ଯଦି ନିଜକୁ ପରିବର୍ତ୍ତନ କରୁଛନ୍ତି ଆପଣଙ୍କର କେଉଁଠି ଭୁଲ ରହିଯାଉଛି ସକ୍ସେସ୍ ପାଇବା ପାଇଁ, କେଉଁଠି ଆପଣଙ୍କର ଅବଷ୍ଟ୍ରାକିଲ୍ ରହୁଛି ଯେଉଁଟାକି ଆଗକୁ ଯାଇ ଆପଣଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ, ତ ସେଇ ଭୁଲକୁ ବାହାର କରି ଆପଣ ସେତେବେଳେ ଆପଣଙ୍କୁ ବଦଳାଇ ଦିଅନ୍ତୁ। ଆପଣଙ୍କର ଭୁଲକୁ ପରିବର୍ତ୍ତନ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ଆଗାମୀ ସକ୍ସେସ୍ରେ ସାହାଯ୍ୟ କରିବ। ତ ଅନ୍ୟକୁ ଦେଖାଇବା ପାଇଁ ଆପଣ ଆପଣଙ୍କୁ କେବେ ବି ପରିବର୍ତ୍ତନ କରିଦିଅନ୍ତୁନି, କାହିଁକିନା ସେଇଟା ହେଉଛି ଆପଣଙ୍କର ୱିକନେସ୍, ଯେଉଁଟାକି ସିଏ ଯେତେବେଳେ ଅପୋଜିଟ୍ ସାଇଡ଼୍ରେ ଆପଣଙ୍କ ସାମ୍ନା ଲୋକ ଯେତେବେଳେ ଜାଣିଯିବ, ଆପଣଙ୍କର ସେ ୱିକ୍ ପଏଣ୍ଟକୁ ନେଇ ଆପଣଙ୍କ ସବୁବେଳେ ଇମୋସନ୍ କରିବ। ତ ଆପଣ ଯଦି ବଦଳାଇବାକୁ ଚାହୁଁଛନ୍ତି ନିଜକୁ ନିଜ ମନ ଭିତରେ ବଦଳାନ୍ତୁ, ପରିବର୍ତ୍ତନ କରନ୍ତୁ, ଆଉ ନିଜର ଲକ୍ଷ୍ୟକୁ ପାଇବା ପାଇଁ ହିଁ ବଦଳାନ୍ତୁ। ଆଉ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଲକ୍ଷ୍ୟ ସ୍ଥଳରେ ଲକ୍ଷ୍ୟର ଯେଉଁ ଗନ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ। ଯେଉଁଠି ଆପଣଙ୍କର ଭୁଲ ହେଉଛି, ଯେଉଁ ଭୁଲ ପାଇଁ ଆପଣ ଟିକେ ଟିକେରେ ସୁତେ ସକ୍ସେସ୍ ପାଇପାରୁନାହାନ୍ତି, ତ ତାକୁ ପରିବର୍ତ୍ତନ କରନ୍ତୁ। ତାକୁ ସକ୍ସେସ୍ ପାଇବା ପାଇଁ, ତାକୁ କରେକ୍ସନ୍ କରିବା ପାଇଁ ନିଜକୁ, ନିଜର ଭୁଲକୁ ସ୍ୱୀକାର କରିକି ନିଜକୁ ପରିବର୍ତ୍ତନ କରନ୍ତୁ। କିନ୍ତୁ କାହାକୁ ଦେଖେଇବା ପାଇଁ, କାହା ଆଗରେ ଦେଖେଇ ହେବା ପାଇଁ ଆପଣ ନିଜ କ୍ୟାରେକ୍ଟରକୁ, ଆପଣଙ୍କର ଗୁଣବତ୍ତାକୁ କେବେ ବି ଚେଞ୍ଜ କରନ୍ତୁ ନାହିଁ। ଓକେ? କି ଅନ୍ୟର କୌଣସି ଅଯଥା କଥାକୁ ଶୁଣି ବ୍ୟସ୍ତ ବିବ୍ରତ ହେବାର କିଛି ଆବଶ୍ୟକତା ବି ନାହିଁ। ଓକେ? ଠିକ୍ ଅଛି? ଯଦି ଆପଣଙ୍କୁ ଏ କଥାଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା ମୁଁ କହୁନି, ଆପଣଙ୍କ ଇଚ୍ଛା ଯାହା କହିବ ଆପଣ ସେୟା କରିବେ। ଓକେ? ଥ୍ୟାଙ୍କ ୟୁ, ବାଏ ବାଏ।